ଶିଷ୍ୟ ଜଣକ ଚିନ୍ତା କରୁଛନ୍ତି ଗୋଟିଏ ବସ୍ତୁର ଦାମ କେମିତି ଭିନ୍ନ ଭିନ୍ନ ଲୋକଙ୍କ ପାଖରେ ଅଲଗା ଅଲଗା ହେଇପାରେ। କିଏ ଶାଗ ଦିବଟା ଦେଉଛି, କିଏ 100 ଟଙ୍କା ଦେଉଛି, କିଏ 1000 ଟଙ୍କା ଦେଉଛି, କିଏ ପୁଣି ପୁରା ଅଧା ରାଜ୍ୟ ଦେବାକୁ ରାଜି ଅଛି। ଆସନ୍ତୁ କାହାଣୀଟି ଶୁଣିବା। କାହାଣୀଟି ହେଉଛି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ପଣିଆ। କାହାଣୀଟି ଏମିତି ହେଇଛି, ଶିକ୍ଷା ଶେଷରେ ଶିଷ୍ୟ ଜଣକ ଘରକୁ ଯିବା ପାଇଁ ବାହାରିଛନ୍ତି। ସେତେବେଳର ପ୍ରଥା ଅନୁସାରେ ଗୁରୁ ତାଙ୍କୁ କିଛି ଗୋଟେ ବିଶେଷ ଶିକ୍ଷା ଦେବାକୁ ଚିନ୍ତା କରିଛନ୍ତି। ତେଣୁ ସେ ତାଙ୍କର ଥଳିରୁ ଗୋଟିଏ ଛୋଟ ଚିକ୍ ଚିକ୍ କରୁଥିବା ପଥର ଶିଷ୍ୟକୁ ଦେଇଛନ୍ତି ଏବଂ କହିଛନ୍ତି, ତମେ ଏ ପଥରର ମୂଲ୍ୟ ବିଭିନ୍ନ ଲୋକଙ୍କଠୁ ବୁଝି ଆସିବ, କିନ୍ତୁ ମନେ ରଖିବ ପଥରଟି କାହାକୁ ବିକ୍ରି କରିବ ନାହିଁ। ଶିଷ୍ୟ ବାହାରି ପଡ଼ିଛନ୍ତି। କିଛି ବାଟ ଯିବା ପରେ ସେ ଦେଖିଛନ୍ତି ଜଣେ ସ୍ତ୍ରୀ ଲୋକ ରାସ୍ତା କଡ଼ରେ ଶାଗ ବିକ୍ରି କରୁଛି। ତା ପାଖକୁ ଯାଇଛନ୍ତି, କଥା ହେଇଛନ୍ତି। କଥା ଛଳରେ ତାକୁ ପଥରଟି ଦେଖେଇଛନ୍ତି। କହିଛନ୍ତି, ଏ ପଥରଟି ଦେଲେ ମୋତେ କ'ଣ ଦେବ? ସେ ସ୍ତ୍ରୀ ଲୋକ ଜଣକ ପଥରଟିକୁ ହାତକୁ ନେଇଛି। ଦେଖିଛି ବଢ଼ିଆ ସୁନ୍ଦର ଚିକ୍ ଚିକ୍ କରୁଥିବା ପଥରଟେ, ଛୋଟ ପଥରଟେ। ସେ ରାଜି ହେଇଛି 2 ବିଡ଼ା ଶାଗ ଦେବାକୁ। କହିଛି, ଏଇଟି ମୋତେ ଦିଅ, ମୁଁ ୟାକୁ ହାରରେ ପିନ୍ଧିବି, ହାର କରି ପିନ୍ଧିବି, ବହୁତ ସୁନ୍ଦର ଲାଗୁଛି। ୟା ବଦଳରେ ମୁଁ 2 ବିଡ଼ା ଶାଗ ଦେବି। ଯୁବକ ଜଣକ ମନା କରିଛନ୍ତି। ପୁଣି କିଛି ଦୂର ଯାଇଛନ୍ତି। କିଛି ଦୂର ଗଲା ପରେ ଗୋଟେ ଗାଁରେ ଜଣେ ବ୍ୟବସାୟୀ ସାଙ୍ଗରେ ତାଙ୍କର ଦେଖା ହେଇଛି। ସେ ବ୍ୟବସାୟୀକୁ ପଥରଟି ଦେଖାଇଛନ୍ତି, କଥାବାର୍ତ୍ତା କରିଛନ୍ତି। ବ୍ୟବସାୟୀ ଜଣକ ସୁନ୍ଦର ପଥରଟି ଦେଖିଛି। ଦେଖି ଖୁସି ହେଇ କହିଛି, ଏଇଟା ମୁଁ 100 ଟଙ୍କା ଦେବି, ଏଟାକୁ ମୋତେ ଦିଅ, ମୁଁ ୟାକୁ ମୋର ଯେଉଁ ଦୋକାନରେ ପୂଜା କରୁଛି ଠାକୁରଙ୍କୁ, ସେଇ ପାଖରେ ମୁଁ ରଖିବି। ଭଲ ଲାଗୁଛି, ସୁନ୍ଦର ଲାଗୁଛି, ଏଇଟା ମୁଁ ଠାକୁରଙ୍କୁ ସମର୍ପଣ କରିବି। କିନ୍ତୁ ଶିଷ୍ୟ ଜଣକ ରାଜି ହୋଇନାହାନ୍ତି। ସେ ପୁଣି ଆଗକୁ ଚାଲିଛନ୍ତି। ପୁଣି କିଛି ବାଟ ଯିବା ପରେ ଗୋଟେ ବଡ଼ ଗାଁରେ ପହଞ୍ଚିଛନ୍ତି। ସେ ଗାଁରେ ଜଣେ ସୁନାରୀକୁ ପାଇଛନ୍ତି, ବଣିଆକୁ ପାଇଛନ୍ତି। ତା ସାଙ୍ଗରେ କିଛି ସମୟ କଥାବାର୍ତ୍ତା କଲା ପରେ ତାକୁ ସେ ପଥରଟି ଦେଖାଇଛନ୍ତି। ବଣିଆ ପଥରଟି ଦେଖିଛି, ତାକୁ ଲାଗିଛି ପଥରଟି ଗୋଟେ ମୂଲ୍ୟବାନ ପଥର। ତେଣୁ ସେ 1000 ଟଙ୍କା ଦେବାକୁ ରାଜି ହୋଇଛି। ଶିଷ୍ୟ ଜଣକ ବିକିବେନି ବୋଲି ମନା କରିଛନ୍ତି। ପୁଣି ତାକୁ ଧରି ଆହୁରି ଆଗକୁ ଚାଲିଛନ୍ତି। ଯାଇ ଯାଇ ସେ ରାଜ୍ୟର ରାଜଧାନୀରେ ପହଞ୍ଚିଛନ୍ତି। ରାଜଧାନୀରେ ଯିଏ ସବୁଠୁ ବଡ଼ ସୁନା ଦୋକାନୀ, ତା ପାଖରେ ପହଞ୍ଚିଛନ୍ତି। ତା ସାଙ୍ଗରେ କଥା ହେଇ ତାଙ୍କୁ ପଥରଟି ଦେଖାଇଛନ୍ତି। ସେ ପଥରଟିକୁ ବହୁତ ସମୟ ଦେଖିଛି। ତାପରେ କହିଛି, ଏଇଟା ଗୋଟେ ଦୁର୍ମୂଲ୍ୟ ପଥର, ଆଉ ୟାକୁ କିଣିଲା ଭଳିଆ ଟଙ୍କା ମୋ ପାଖରେ ନାହିଁ। ତଥାପି ଯଦି ତମେ ବିକ୍ରି କରିବ, ମୁଁ ତାହେଲେ ଟଙ୍କା ଯୋଗାଡ଼ କରି ତମକୁ ଦେବି। ବହୁତ ଦାମ ହେବ, ମୁଁ ଯୋଗାଡ଼ କରି ତମକୁ ଦେବି। କିନ୍ତୁ ଶିଷ୍ୟ ଜଣକ ରାଜି ହୋଇନାହାନ୍ତି। ପୁଣି ଆଗକୁ ଚାଲିଛନ୍ତି। ଯାଇ ଯାଇ ସେ ରାଜ୍ୟର ରାଜାଙ୍କ ପାଖରେ ପହଞ୍ଚିଛନ୍ତି। ରାଜାଙ୍କୁ ନିଜର ପରିଚୟ ଦେଇଛନ୍ତି। ସେଦିନ ରାଜାଙ୍କ ଅତିଥିଶାଳାରେ ରହିଛନ୍ତି। ଏକାନ୍ତରେ ରାଜାଙ୍କୁ ଭେଟି ସେ ଦୁର୍ମୂଲ୍ୟ ପଥର ଖଣ୍ଡିକ ଦେଖାଇଛନ୍ତି ଏବଂ କେତେ ଦାମ ହେଇପାରିବ ବୁଝିଦେବାକୁ ଅନୁରୋଧ କରିଛନ୍ତି। ରାଜା ତାଙ୍କର ଯିଏ ଅଛନ୍ତି ବଣିଆ, ତାଙ୍କ ରାଜମହଲରେ ତାଙ୍କୁ ଡାକିଛନ୍ତି। ସେ ବଣିଆ ଆସିଛନ୍ତି। ସିଏ ରାଜାଙ୍କ ପାଇଁ ଦୁର୍ମୂଲ୍ୟ ମଣି ମୁକ୍ତା ସବୁ ଲଗେଇ ଅଳଙ୍କାର ମାନ ତିଆରି କରନ୍ତି। ସେ ପଥରଟି କିଛି ସମୟ ଦେଖିଛନ୍ତି। ତାପରେ ରାଜାଙ୍କୁ କହିଛନ୍ତି, ମହାରାଜ, ଏ ହେଉଛି ଗୋଟେ ଦୁର୍ମୂଲ୍ୟ ମଣି, ଏହାର ମୂଲ୍ୟ ବହୁତ ଅଧିକା। ରାଜା ପଚାରିଛନ୍ତି, କେତେ ଦାମ ହେଇପାରିବ? ସେଠୁ ବଣିଆ ଜଣକ ହାତ ଯୋଡ଼ି କହିଛନ୍ତି, ମହାରାଜ,
ଏ ମଣିଖଣ୍ଡକର ମୂଲ୍ୟ ଦେବା ପାଇଁ ଆପଣଙ୍କ ରାଜକୋଷରେ ଅର୍ଥ ଅଭାବ ପଡ଼ିବ। ଏହାର ମୂଲ୍ୟ ଏତେ ଅଧିକ, ଆପଣ ରାଜକୋଷରେ ସେତିକି ଟଙ୍କା ନାହିଁ ଆପଣ ତାକୁ କିଣିପାରିବେ। ରାଜା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଏଭଳି ବି ମଣି ଅଛି ଯାହାର ମୂଲ୍ୟ ଏତେ ଅଧିକ ହୋଇପାରିବ। ରାଜା ତାପରେ ସେ ଶିଷ୍ୟଙ୍କୁ ଡାକିଛନ୍ତି। ସେ ମଣି କେଉଁଠୁ ପାଇଲେ ବୋଲି ପଚାରିଛନ୍ତି। ଶିଷ୍ୟ ସବୁ କଥା କହିଛନ୍ତି। ଶିଷ୍ୟଙ୍କର ଗୁରୁ ସିଏ ମଧ୍ୟ ରାଜାଙ୍କର ଗୁରୁ। କିଛି ଗୋଟେ ସଂଯୋଗବଶତଃ ରାଜା ତାଙ୍କ ପାଖରୁ କିଛି ବିଦ୍ୟା ଶିକ୍ଷା କରିଥିଲେ। ତେଣୁ ତାଙ୍କୁ ରାଜା ଭଲ ଭାବରେ ଜାଣିଛନ୍ତି। ସବୁ ଶୁଣିଲା ପରେ ରାଜା ଶିଷ୍ୟଙ୍କୁ ସବୁ କଥା କହିଛନ୍ତି। ସେ ଦୁର୍ମୂଲ୍ୟ ମଣି ବିଷୟରେ କହିଛନ୍ତି ଏବଂ ତାଙ୍କୁ ଗୁରୁଙ୍କ ପାଖକୁ ପଠାଇ ଦେଇଛନ୍ତି। ଶିଷ୍ୟଟି ବାଟରେ ଫେରୁ ଫେରୁ ଚିନ୍ତା କରୁଛି, ସେଇ ଗୋଟିଏ ପଥର, ସେଇ ଗୋଟିଏ ମଣି, କିନ୍ତୁ ବିଭିନ୍ନ ଲୋକଙ୍କ ପାଖରେ ତାର ମୂଲ୍ୟ ଅଲଗା। କାହା ପାଇଁ ଶାଗ ଦିବିଡ଼ା, କାହା ପାଇଁ 100 ଟଙ୍କା, କାହା ପାଇଁ 1000 ଟଙ୍କା, କାହା ପାଇଁ 10,000 ଟଙ୍କା, ପୁଣି କାହା ପାଇଁ ପୁରା ରାଜକୋଷ ମଧ୍ୟ ଶୂନ୍ୟ। ଚିନ୍ତା କରି ସେ ଆସି ତାଙ୍କ ଗୁରୁଙ୍କ ପାଖରେ ପହଞ୍ଚି ସବୁ କଥା କହିଛନ୍ତି। ଗୁରୁ ତାଙ୍କୁ ଶେଷରେ ଏଇ ଉପଦେଶଟି ଦେଇଛନ୍ତି ଯେ ବସ୍ତୁ ହେଉ କିମ୍ବା ମଣିଷ ହେଉ, ପରିସ୍ଥିତି ପରିବେଶ ସମସ୍ତଙ୍କର ମୂଲ୍ୟ ନିର୍ଦ୍ଧାରଣ କରେ। ଆମେ ଏଇଠୁ ଶିଖିପାରିବା, ଆମର ମୂଲ୍ୟ ଯାହା ବି ହେଉନା କାହିଁକି କିମ୍ବା କୌଣସି ବସ୍ତୁର ମୂଲ୍ୟ ଯାହା ବି ହେଉନା କାହିଁକି, ଯେତେ ପ୍ରତିଭା ଥାଉ ନା କାହିଁକି, ଆମେ ଯଦି ଉପଯୁକ୍ତ ପରିବେଶରେ ନାହିଁ ତାହେଲେ ଆମର ମୂଲ୍ୟ କିଛି ନାହିଁ। କାହିଁକି ନା ଆମର ଅନ୍ତର୍ନିହିତ ପ୍ରତିଭାକୁ ବୁଝିବା ପାଇଁ ଯଦି ଲୋକ ଅଭାବ ଅଛନ୍ତି, ଯଦି ଆମର କିଏ ଅନ୍ତର୍ନିହିତ ପ୍ରତିଭାକୁ ବୁଝିପାରୁନାହିଁ ତାହେଲେ ତା ପାଖରେ ଆମର ମୂଲ୍ୟ କିଛି ନାହିଁ। ତେଣୁ ସେଭଳିଆ ପରିବେଶରେ ସେଭଳିଆ ଲୋକଙ୍କ ପାଖରେ ରହି ନିଜର ସମୟକୁ ବ୍ୟର୍ଥ କରିବା ଅପେକ୍ଷା ଆମେ ଜୀବନରେ ଆଗକୁ ବଢ଼ିବା ଉଚିତ, ଯେଉଁଠି ଆମର ସମ୍ମାନ ମିଳିପାରିବ, ଆମର ପ୍ରତିଭାର ଉପଯୁକ୍ତ ସମ୍ମାନ ମିଳିପାରିବ, ଆମକୁ ସମ୍ମାନ ମିଳିପାରିବ। ନହେଲେ ଆମେ ଯଦି ସେଇ ପୁରୁଣା ପରିବେଶରେ ରହିବା, ଯଦି ଆମକୁ ମର୍ଯ୍ୟାଦା ମିଳିପାରୁନଥିବା, ଆମର ମୂଲ୍ୟ ବୁଝିପାରୁନଥିବା ପରିବେଶରେ ଆମେ ରହିବା, ତାହେଲେ ଆମେ ସେମିତି ଅବହେଳିତ ହୋଇ ରହିଯିବା। ଯଦି ଉପଯୁକ୍ତ ପରିବେଶରେ ରହିବା ତାହେଲେ ଆମର ମୂଲ୍ୟ ବଢ଼ିବ। ହୁଏତ ଆମର ଅନ୍ତର୍ନିହିତ ପ୍ରତିଭାର ସଦୁପଯୋଗ ହୋଇପାରିବ, ଆମ ପ୍ରତିଭା ଆହୁରି ଶାଣିତ ହୋଇପାରିବ। ନହେଲେ ଆମେ ସେମିତି ଅବହେଳିତ ହୋଇ ରହିଯିବା। ଆଜିର କାହାଣୀଟି ଏଇଠି। ଆପଣଙ୍କ ପାଇଁ ପୁଣି ନୂଆ କାହାଣୀ ନେଇ ଆସିବି। ଧନ୍ୟବାଦ।